ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଆମେ ଇକୋନୋମିକ୍ସର ଗୋଟେ ବଢ଼ିଆ ଚାପ୍ଟରଟି ଆଲୋଚନା କରିବା, ଯେଉଁଟାକି ହେଲା କନଜମ୍ପସନ୍ ବା ଉପଭୋଗ। ତ ଏଥିରେ ଆମେ କ'ଣ ପଢ଼ିବା ନା ଡିଟେଲ୍ସ ଆମେ ଯାହା ଅଛି ଟିକିନିଖି କରି ଡିସ୍କସନ୍ କରିବା। ତ ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା, ଏ ବିଷୟରେ ମଧ୍ୟ ଏ ବିଷୟରେ ଆଲୋଚନା ଆମେ କରିବା। ତ ଦେଖ ସମସ୍ତେ ଯେ ଅର୍ଥଶାସ୍ତ୍ରରେ ଉପଭୋଗ କହିଲେ ମନୁଷ୍ୟର ଅଭାବ ପୂରଣ ନିମନ୍ତେ କୌଣସି ଦ୍ରବ୍ୟ ସେବାର ଉପଯୋଗିତାର ବିନାଶକୁ ବୁଝାଇଥାଏ। ମନେକର ମୋର ଇଚ୍ଛା ହେଉଛି କ'ଣ ନା ଗୋଟେ ରସଗୋଲା ଖାଇବା ପାଇଁ। ସେ ରସଗୋଲାରେ ମୋର ଅଭାବ ଅଛି, ବୁଝିପାରୁଛ? ମାନେ ମୋର ରସଗୋଲାଟା ଖାଇବା ପାଇଁ ଯେଉଁ ଇଚ୍ଛା ବା ଅଭିଳାଷ, ସେଟାକୁ ଆମେ ଅଭାବ ବୋଲି କହିଥାନ୍ତି। ସେ ଅଭାବଟା ଯେତେବେଳେ ପୂରଣ କରିବାକୁ ଆମେ ଚାହୁଁଛନ୍ତି, ରସଗୋଲାଟିକୁ ଖାଉଛନ୍ତି। ତ ରସଗୋଲା ଖାଇଲା ବେଳେ ରସଗୋଲା ଭିତରେ ଯେଉଁ ଉପଯୋଗିତାଟା ଅଛି, ଯେଉଁଟା ଆମେ ତାକୁ ଶୋଷଣ କରୁଛୁ, ତ ସେଇଟାକୁ ତାର ବିନାଶଟାକୁ ଉପଭୋଗ ବୋଲି କୁହାଯାଏ। ମାନେ ଯେଉଁଟାକୁ ଆମେ ଖାଇକି ସନ୍ତୁଷ୍ଟ ହେଉଛନ୍ତି, ସେଇ ଗୁଣଟାକୁ ଉପଭୋଗ ବୋଲି କୁହାଯାଏ। ଗୋଟିଏ ଦ୍ରବ୍ୟକୁ କେବଳ ଥରେ ମାତ୍ର ବ୍ୟବହାର କରି ତାର ଉପଯୋଗିତାକୁ ସମ୍ପୂର୍ଣ୍ଣ ନଷ୍ଟ କରି କରିଦିଆଯାଇପାରେ ବା ଉପଭୋଗ ପ୍ରକ୍ରିୟା ଦୀର୍ଘ ଦିନ ଚାଲିପାରେ। ମନେକର ଆମେ ଗୋଟେ ଦ୍ରବ୍ୟ ନେବା, ଦୁଇଟା ପ୍ରକାର କଥା ଚିନ୍ତା କରିବା। ଗୋଟେ ହେଲା ଉଦାହରଣ ଦେଇଦେଇଛି, ଗୋଟେ ଉଦାହରଣ ସ୍ୱରୂପ ଗୋଟିଏ ରସଗୋଲା। ରସଗୋଲା ଯଦି ଆମେ ନେବା, ଆକୁ ଥରେ ମାତ୍ର ଆମେ ଉପଭୋଗ କରିପାରିବା। କେମିତି ନା ରସଗୋଲା ନେଇକି ଆମେ ଖାଇଦେଲେ, ସେ ତାପରକୁ ପେଟରେ ପଳେଇ ହଜମ ହେଇଗଲା ପରେ ସରିଲା। ତ ସେଥିରୁ ଆମେ ଉପଭୋଗ କଲେ ଆଉ ତା ଦେହରେ ମଧ୍ୟ ଉପଯୋଗିତା ପାଇଲେ, ମାନେ ସେ ଉପଯୋଗିତା ସରିଗଲା। କିନ୍ତୁ ଆଉ ଗୋଟେ ଗୋଟେ ଦ୍ରବ୍ୟ ଅଛି, ଯେଉଁଟା ହେଲା ଟେଲିଭିଜନ। ଟେଲିଭିଜନର ଉପଯୋଗିତା ଥରକରେ ସରେ ନାହିଁ। ମନେକର ଆମେ ଟିଭିଟେ ଆଣୁଛନ୍ତି, ଟିଭି ସେଠୁ କ'ଣ ଥରେ ଦେଖିକି ଫୋପାଡ଼ି ଦେଉଛନ୍ତି କି? ନାଇଁ, ସେଟାକୁ ଆମେ ରଖୁଛନ୍ତି। ବାରମ୍ବାର ଯେତେବେଳେ ଆମର ସୁବିଧା ହେଉଛି, ଆମେ ଟିଭି ସେଟ୍ଟାକୁ ଅନ୍ କରିକି ଟିଭିରେ ପ୍ରୋଗ୍ରାମ୍ ଦେଖୁଛନ୍ତି। ତ କିଛି କିଛି ବସ୍ତୁ ଅଛି ବା କିଛି କିଛି ଆମର ଏମିତି ଅଭାବ ଅଛି, ଯେଉଁଟାକୁ ଆମେ ତାର ଉପଯୋଗିତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଅନ୍ତି, ଯେମିତିକି ରସଗୋଲା ଖାଇଦେଲେ ସରିଯିବ। ଆଉ କିଛି କିଛି ସେମିତି ବସ୍ତୁ ଅଛି ଯାହାର ଉପଯୋଗିତା ସମ୍ପୂର୍ଣ୍ଣ ନଷ୍ଟ ହୁଏ ନାହିଁ। ଆକୁ ଆମେ କ୍ରମଶଃ ଅଳ୍ପ ଅଳ୍ପ ପରିମାଣ ନଷ୍ଟ ହୁଏ ଆଉ ଆମେ ତାକୁ ଗ୍ରାଜୁଆଲି ତାକୁ ତାର ଉପଯୋଗିତାଟା ଗ୍ରହଣ କରିଥାନ୍ତି। ତେଣୁ ଉପଭୋଗ କହିଲେ ଆମେ କ'ଣ ବୁଝିବା ନା ଯେଉଁ ଦ୍ରବ୍ୟର ଯେଉଁ ଅଭାବ ମୋଚନକାରୀ ଯେଉଁ କ୍ଷମତାଟା ତୁମର ଅଛି ହେଲା, ସେଇ ପ୍ରକ୍ରିୟାଟାକୁ ତୁମର ଉପଭୋଗ ବୋଲି କୁହାଯାଏ। ମାନେ ସେ ଯେଉଁ ଯେଉଁ ଦ୍ରବ୍ୟରେ ଯେଉଁ କ୍ୱାଲିଟିଟା ଅଛି, ସେ କ୍ୱାଲିଟିଟାକୁ ଆମେ ଯେଉଁ ପ୍ରୋସେସରେ କ'ଣ କରନ୍ତି ନା ପାଇଥାନ୍ତି, ସେଇ ପ୍ରୋସେସଟାକୁ ଉପଭୋଗ ବୋଲି କୁହାଯାଏ। ବୁଝିହେଲା? ତାପରେ ଆମେ କଥା ହେବା ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା ବିଷୟରେ। ତ ଦ୍ରବ୍ୟ ବା ସେବାର ଅଭାବ ମୋଚନକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ଉପଯୋଗିତା ମାନେ ଯେଉଁ ଦ୍ରବ୍ୟ ଆମେ ସେବା ପାଉଛୁ, ସେଥିରେ ଆମର ଯେଉଁ ଅଭାବଟା କ'ଣ ହେଇପାରୁଛି, ଦୂର ହେଇପାରୁଛି, ସେଇ କ୍ଷମତାଟାକୁ ଉପଯୋଗିତା କୁହାଯାଏ। ମନେକର ଗୋଟେ ଲୋକଟାକୁ ଶୋଷ ହେଉଛି, ତାହେଲେ ଶୋଷଟା କେଉଁ ଦ୍ୱାରା ମେଣ୍ଟି ପାରିବ? ପାଣି ଦ୍ୱାରା। ତେଣୁ ପାଣିର ସେ କ୍ଷମତାଟାକୁ ପାଣିର ଉପଯୋଗିତା ବୋଲି କୁହାଯାଏ। ବୁଝିହେଲା? ତ ମନେକର ଗୋଟେ ଲୋକଟାକୁ ଭୋକ ହେଉଛି, ତ ସେ ଖାଦ୍ୟ ଖାଇବ, ତାର ଅଭାବ ଅଛି ଖାଦ୍ୟରେ। ତ ଖାଦ୍ୟ ଦେଲା ପରେ ସେ ଖାଦ୍ୟର ଯେଉଁ କ୍ଷମତାଟା ତା ଭୋକଟାକୁ ମେଣ୍ଟେଇ ପାରିବ, ସେଇ କ୍ଷମତାଟାକୁ କ'ଣ କୁହାଯାଏ? ଉପଯୋଗିତା ବୋଲି କୁହାଯାଏ। ଉପଯୋଗିତାର ଦୁଇଟି ଅବଧାରଣା ଅଛି। ତାହା ହେଲା ମୋଟ ଉପଯୋଗିତା, ଆଉ ଗୋଟେ ହେଲା ସୀମାନ୍ତ ଉପଯୋଗିତା। ତାହେଲେ ଉପଯୋଗିତା ହେଉଛି ଦୁଇ ପ୍ରକାରର ବା ଦୁଇଟା ତାର କନସେପ୍ଟ ଅଛି। ଗୋଟେ ହେଲା ମୋଟ ଉପଯୋଗିତା, ଟୋଟାଲ ୟୁଟିଲିଟି, ଆଉ ଗୋଟେ ହେଲା ସୀମାନ୍ତ ଉପଯୋଗିତା ବା ତାକୁ ମାର୍ଜିନାଲ ୟୁଟିଲିଟି ବୋଲି କହନ୍ତି। ଆଚ୍ଛା, ମୋଟ ଉପଯୋଗିତା କହିଲେ କ'ଣ ନା ମୋଟ ଉପଯୋଗିତା କହିଲେ ଏହା ବୁଝାଯାଏ ଯେ ମୋଟ ଉପଯୋଗିତା କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ବିଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ବୁଝାଏ। ମନେ କରାଯାଉ ଗୋଟେ ଲୋକଟେ ଫାଷ୍ଟ ଗୋଟେ ମିଠା ଖାଇଲା, ମନେକର ତା ଦେହରୁ 5 ୟୁଟିଲିଟି ପାଇଲା ବା 5ଟା ଉପଯୋଗିତା ପାଇଲା। ତାପରେ ସେକେଣ୍ଡ ଗୋଟେ ମିଠା ଖାଇଲା, ତା ଦେହରେ ପୁଣି 4ଟା ପାଇଲା, ୟୁଟିଲିଟି ବା ଉପଯୋଗିତା ପାଇଲା। ତାପରେ ଥାର୍ଡ଼ ଗୋଟେ ମିଠା ଖାଇଲା, ତାର 3ଟା ପାଇଲା। ଟୋଟାଲ ଏମିତି କେତେଟା ପାଇଲା ନା 5 4 9 3 12। ତାହେଲେ ତାର ମୋଟ ଉପଯୋଗିତା ହେଲା 12। ତେଣୁ ସେ ଯେଉଁ 3ଟା ମିଠା ଖାଇଲା ପର୍ଯ୍ୟାୟକ୍ରମେ, ସେ 3ଟା ମିଠାରୁ ଯେତେ ଉପଯୋଗିତା ତାକୁ ମିଳିଲା, ତାକୁ ଆମେ ମିଶାଇ ଦେଲେ ମୋଟ ଉପଯୋଗିତା ବାହାରିବ। ବୁଝିପାରିଲ ପିଲାମାନେ? ତେଣୁ ମୋଟ ଉପଯୋଗିତା କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ବିଭିନ୍ନ ଏକକରୁ ମିଳୁଥିବା ଉପଯୋଗିତା ସମଷ୍ଟିକୁ ବୁଝାଏ। ତେବେ ଯେଉଁ ଏକକ ମିଳିଥାଏ, ଆମେ କେମିତି ଜାଣିବା ଯେ ଗୋଟେ ମିଠା ଖାଇଲେ ତାଦେହରୁ କେତେ ୟୁଟିଲିଟି ବା ଉପଯୋଗିତା ମିଳିବ? ସେଟା ହେଉଛି ଗୋଟେ ମାନସିକ ଧାରଣା। ସେମିତି କିଛି ନଥାଏ ଯେ ଗୋଟେ ୟୁଟିଲିଟି, ଗୋଟେ ମିଠା ଖାଇଲେ ଜଣେ 5 ୟୁଟିଲିଟି ପାଇବ, ସେମିତି ନାହିଁ। ଗୋଟେ ଲୋକ ତା ମନେ ମନେ ଭାବେ, ମୁଁ 5 ପାଇଲି, 10ରୁ ମନେକର 5 ଭାଗ ପାଇଲି ଗୋଟେ ମିଠା ଖାଇକି। କୌଣସି ଲୋକ କ୍ଷେତ୍ରରେ ସେ 8 ହେଇପାରେ, କୌଣସି ଲୋକ କ୍ଷେତ୍ରରେ 10 ହେଇପାରେ, କିନ୍ତୁ ଗୋଟେ ମାନସିକ ଧାରଣା। ବୁଝିପାରିଲ? ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ବିଭିନ୍ନ ଏକକ ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ଉଦାହରଣ ସ୍ୱରୂପ ଜଣେ ଉପଭୋକ୍ତା ରସଗୋଲା ଉପଭୋଗ କରୁଛନ୍ତି। ପ୍ରତ୍ୟେକ ରସଗୋଲା ଉପରୁ କିଛି ଉପଯୋଗିତା ପାଇଥାନ୍ତି। ସେ ଯେତେଟା ରସଗୋଲା ଖାଇବେ, ସବୁଥିରୁ କିଛି ଉପଯୋଗିତା ପାଇବେ। ସେ ଉପଭୋକ୍ତା ଯଦି ଗୋଟେ ସମୟ ନିରବଚ୍ଛିନ୍ନ 5ଟି ରସଗୋଲା ଖାଇ ଉପଭୋଗ କରନ୍ତି, ତ 5ଟି ରସଗୋଲା ପ୍ରାପ୍ତ ହୋଇଥିବା ସମଷ୍ଟି ମୋଟ ଉପଯୋଗିତା ବୋଲି କୁହାଯିବ। ବୁଝିପାରୁଛ ସମସ୍ତେ? ତ ସେ ଯେତେଟା ପାଇବେ ତ ଖାଇଲା ବେଳେ, ବୁଝିପାରୁଛ, ସେଇଟାକୁ ମୋଟ ଉପଯୋଗିତା ବୋଲି କ'ଣ କୁହାଯିବ। ବୁଝିହେଲା? ତ ମନେକର ଫାଷ୍ଟ ସେ ପାଇଲେ 5, ତାପରେ ପାଇଲେ ଧର 2, ତାହେଲେ ମୋଟ ଉପଯୋଗିତା କେତେ ହେବ ନା ତାଙ୍କର ହେଇଯିବ 7, 5 2 7। ବୁଝିହେଲା? ତାପରେ ଆସିଲା ସୀମାନ୍ତ ଉପଯୋଗିତା। କୌଣସି ଦ୍ରବ୍ୟର ଏକ ଅତିରିକ୍ତ ଏକ ଉପଭୋଗ ଫଳରେ ସେଇ ଦ୍ରବ୍ୟର ମୋଟ ଉପଯୋଗିତା ଯେତେ ପରିମାଣ ବୃଦ୍ଧି ହୁଏ, ତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ମନେକର ଜଣେ ଲୋକ 5 ଖାଉଛି, ତ ଗୋଟେ ମିଠା ଖାଇଲା ଧର 5 ୟୁଟିଲିଟି ପାଇଲା, ସେକେଣ୍ଡ ମିଠା ଧର 3 ପାଇଲା, ତାପରେ ମିଠାରେ ମନେକର 2 ପାଇଲା, ଏଇଭଳିଆ ପାଇଲା। ତ ଏ ପ୍ରତ୍ୟେକ ଗୋଟା ଗୋଟା ୟୁନିଟ୍କି ସୀମାନ୍ତ ଉପଯୋଗିତା ବୋଲି କୁହାଯିବ। ମନେକର ଯେଉଁ ଗୋଟେ ଉପଭୋଗ କଲେ ଯେତିକି ପାଉଥିଲା, ତାଠୁ ଗୋଟେ ଅଧିକ ଉପଭୋଗ କଲେ ଯେତିକି ପାଇବ, ସେଇଟାକୁ ତାର ସୀମାନ୍ତ ଉପଯୋଗିତା ବୋଲି କୁହାଯିବ। ମନେକର ଫାର୍ଷ୍ଟରେ ପାଉଥିଲା 5, ସେକେଣ୍ଡଟାରେ କେତେ ପାଇଲା ନା 3। କେତେ ବଢ଼ିଗଲା ନା 3 ବଢ଼ିଗଲା। ତାପଟରେ କେତେ ପାଇଲା ନା 2। କେତେ ବଢ଼ିଲା? 2 ବଢ଼ିଲା। ତେଣୁ ଏଠି 2ଟାକୁ କୁହାଯିବ ମାର୍ଜିନାଲ ୟୁଟିଲିଟି ବା ସୀମାନ୍ତ ଉପଯୋଗିତା। ବୁଝିହେଲା? ତେଣୁ ଦେଖ, ଦେଇଛି ଯେ ଉଦାହରଣ ସ୍ୱରୂପ ଉପଭୋକ୍ତା ଯଦି 5ଟି ରସଗୋଲା ଉପଭୋଗ କରି 50 ଏକକ ଉପଯୋଗିତା ପାଏ, 6 ନମ୍ବର ରସଗୋଲା ଉପଭୋଗ କରି 60 ଏକକ ପାଏ, ତେବେ ଷଷ୍ଠ ରସଗୋଲା ମିଳୁଥିବା ଅତିରିକ୍ତ ଉପଯୋଗ ସୀମାନ୍ତ ଉପଯୋଗିତା କୁହାଯିବ। ମନେକର ଗୋଟେ ଲୋକଟେ 5ଟା ରସଗୋଲା ଖାଇଲା, ତାକୁ ମିଳିଲା 50 ୟୁଟିଲିଟି। 6ଟା ଖାଇଲା, ତାକୁ ମିଳିଲା କେତେ? 60। ତାମାନେ ଯେଉଁ ଗୋଟିଏ ଅଧିକ ଖାଇଲା, କେତେ ତାର ବଢ଼ିଗଲା ନା ତାର ବଢ଼ିଗଲା କେତେ ନା 10। ବୁଝିପାରୁଛ? 10 ବଢ଼ିଗଲା। ତ ଏଇ 10ଟାକୁ ସୀମାନ୍ତ ଉପଯୋଗିତା କୁହାଯିବ। ମାନେ ଗୋଟିଏ ଅଧିକ ଖାଇଲେ ବା ଗୋଟେ ଅଧିକ କନଜମ୍ପସନ୍ କଲେ ତୁମର ମୋଟ ଉପଯୋଗିତାରେ ଯେତିକି ବୃଦ୍ଧି ହୁଏ। ମୋଟ ଉପଯୋଗିତା ଥିଲା 50, ଗୋଟେ ଅଧିକ ଏକ୍ସଟ୍ରା ୟୁନିଟ୍ ଉପଭୋଗ କରିବାରୁ 60 ହେଇଗଲା। ତ କେତେ ବଢ଼ିଲା? 10 ବଢ଼ିଲା। ସେଇ 10ଟାକୁ ସୀମାନ୍ତ ଉପଯୋଗିତା କୁହାଯିବ। ତେଣୁ ତାର ଡେଫିନେସନ୍ ଦେଖ ଦେଇଦେଇଛି ଯେ କୌଣସି ଦ୍ରବ୍ୟର ଅତିରିକ୍ତ ଏକକ, ଗୋଟେ ଏକ୍ସଟ୍ରା ଯଦି ତୁମେ ଖାଇଲ, 50 ଥିଲା, ତୁମେ ଗୋଟେ ଏକ୍ସଟ୍ରା ଖାଇଲେ 60 ୟୁନିଟ୍ ପାଇଲ ତା ଦେହରୁ। ତେଣୁ ଗୋଟେ ଅଧିକ ଖାଇଲା ଫଳରେ ତୁମର ଯେତିକି ପରିମାଣ ବୃଦ୍ଧି ପାଇବ, କେତେ ବୃଦ୍ଧି ପାଇଲା? 10। ତେଣୁ ସେଇଟାକୁ କେତେ କୁହାଯିବ ନା ସୀମାନ୍ତ ଉପଯୋଗିତା କୁହାଯିବ। ମୋଟ ଉପଯୋଗିତା ହେଲା ଯେତେ ପାଇଥିବ ଖାଇଲା ବେଳେ, ଯେତେଟା କନଜମ୍ପସନ୍ କରିଥିବ, ସବୁ ମିଶିଦେଲେ ମୋଟ ଉପଯୋଗିତା। ସୀମାନ୍ତ ଥିଲା ଗୋଟେ ଅଧିକ ଖାଇଲା ବେଳେ ଯେତିକି ବଢ଼ୁଥିବ, ସେଇଟାକୁ ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ବୁଝିପାରିଲେ ସମସ୍ତେ? ସୀମାନ୍ତ ଉପଯୋଗିତା କହିଲେ ସୀମାନ୍ତ ଏକକ ବା ଶେଷ ଏକକ ମିଳୁଥିବା ଉପଯୋଗ ବୁଝାଏ। ଯଦି ଗୋଟେ ଲୋକ, ମନେକର ମୁଁ ସେ ଆଉ ଗୋଟେ ଉଦାହରଣ ନେଇପାରିବି, ଗୋଟେ ଲୋକ 10ଟା ରସଗୋଲା ଖାଇଲେ ତାକୁ 20 ୟୁଟିଲିଟି ମିଳେ, ତାପରୁ 12, ଧର 11ଟା ଖାଇଲେ ତାକୁ 25 ୟୁଟିଲିଟି ମିଳେ। 10ଟା ଖାଉଥିଲେ 20 ମିଳୁଥିଲା, 11ଟା ଖାଇଲେ 25 ମିଳୁଥିଲା। ତାହେଲେ ଗୋଟେ ଖାଇଲେ କେତେ ଅଧିକ ମିଳୁଛି? 5 ଅଧିକ ମିଳୁଛି। କାରଣ 10ଟା 20ଟା ମିଳୁ ୟୁଟିଲିଟି ମିଳୁଥିଲା, 11ଟାରେ 25ଟା, ତ 5 ଅଧିକ ମିଳିଲା। ତ ସୀମାନ୍ତ ଉପଯୋଗିତା ଏଠାରେ 5 ହେବ। ଗୋଟେ ଆଡ଼ିସନାଲ୍ ୟୁନିଟ୍, ଗୋଟେ ଅଧିକ ଯେତେବେଳେ ତୁମେ କନଜମ୍ପସନ୍ କରିବ, ସେଇଥିରୁ ଯେତିକି ତୁମକୁ ମିଳିବ ୟୁଟିଲିଟି, ସେଇଟାକୁ ସୀମାନ୍ତ ଉପଯୋଗିତା ବୋଲି କୁହାଯିବ। ବୁଝିପାରିଲ ସୀମାନ୍ତ ଉପଯୋଗିତା କ'ଣ, ମୋଟ ଉପଯୋଗିତା କ'ଣ? ଏ ଟେବୁଲରେ ଦେଖ, ବୁଝିପାରିବ। ଏଠି ଦେଇଦେଲା ରସଗୋଲାର ଏକକ। ଧର ଫାଷ୍ଟ ଗୋଟେ ରସଗୋଲା ଖାଇଲା, 2ଟା ଖାଇଲା, 3ଟା ଖାଇଲା, 4ଟା ଖାଇଲା, 5ଟା ଖାଇଲା, 6ଟା ଖାଇଲା, 7ଟା ଖାଇଲା। ଦେଖ, ସେ ଫାଷ୍ଟ ତ ଗୋଟେ ରସଗୋଲା ଖାଇଛି, ସେଥିରୁ ସେ 50 ୟୁଟିଲିଟି ପାଇଛି। ଅର୍ଥାତ୍ 50, ତାର 50 ୟୁଟିଲିଟି ପାଇଲା। ତାର ମୋଟ ଉପଯୋଗିତା ମଧ୍ୟ ସେଇ 50 ହେଲା, କାରଣ ସେ 50 ସ୍ଥିର ରହିବ ପ୍ରଥମଟାରେ। 2 ନମ୍ବର ଯେତେବେଳେ ଖାଇଲା, ତାକୁ 2 ନମ୍ବର ରସଗୋଲା ତାକୁ କେତେ ବେନିଫିଟ୍ ମିଳିଲା ବା ୟୁଟିଲିଟି ମିଳିଲା? 40 ମିଳିଲା। ତାହେଲେ ତାର ମୋଟ ଉପଯୋଗିତା କେତେ ହେବ ନା 90 ହେଇଗଲା। କାରଣ ତୁମର ଇଏ 50 ଯୁକ୍ତ ଇଏ 40 କ'ଣ ହେବ ନା ମିଶିଯିବ। ଏଇ ଯେଉଁ 50 ଅଛି, ଏ 40 ମିଶିଯିବ। କେଉଁ 50 40 ମିଶିବ? ଏଇ ଯେଉଁ 50 ଅଛି, ଏଇ ଯେଉଁ ମୋଟ ଉପଯୋଗିତା ସାଙ୍ଗରେ ଇଏ ସୀମାନ୍ତ ଉପଯୋଗିତାଟା ମିଶିଯିବ। ସେଟା ତୃତୀୟ ନମ୍ବର ଖାଇଲା, କେତେ ମିଳିଲା ତାକୁ? 30। ତ ଇଏ 90 ସାଙ୍ଗରେ 30 ମିଶିଗଲେ ତୁମର ବାହାରିବ କ'ଣ? ମୋଟ ଉପଯୋଗିତା ଯେ 120। ଚତୁର୍ଥ ନମ୍ବର ରସଗୋଲା ଖାଇଲେ ତାକୁ ମିଳିଛି କେତେ ଉପଯୋଗିତା, ସୀମାନ୍ତ ଉପଯୋଗିତା ନା 20 ମିଳିଲା ଚତୁର୍ଥ ନମ୍ବର ୟୁନିଟ୍ଟା ଖାଇଲା ବେଳେ। ତ ଇଏ 120 ଯୁକ୍ତ 20 ମୋଟ ଉପଯୋଗିତା 140। ତାର ପଞ୍ଚମ ନମ୍ବର ଖାଇଲେ ତାକୁ କେତେ ମିଳିଲା ନା 10। ତ 140 ଯୁକ୍ତ 10 ହେଲା 150। ସେଇଭଳିଆ ଷଷ୍ଠ ନମ୍ବର ଖାଇଲେ ତାକୁ କିଛି ଉପଯୋଗିତା ମିଳିନି, ଅର୍ଥାତ୍ ତାର ଇଚ୍ଛା ହେଇନି ଆଉ ଖାଇବା ପାଇଁ, ତ ସେଥିପାଇଁ ତାକୁ 0 ୟୁଟିଲିଟି ମିଳିଛି। ତ ଏଠି ମଧ୍ୟ ସେଇ 150 ଯୁକ୍ତ ମିଶିଗଲେ ଏଠି କେତେ ହେଉଛି ନା 150। ଷଷ୍ଠ, ସପ୍ତମ ନମ୍ବର ଖାଇଲେ ତାର ମାଇନସ୍ 10 ସୀମାନ୍ତ ଉପଯୋଗିତା ହେଇଯାଉଛି। ତ 150 ଯୁକ୍ତ ମାଇନସ୍ 10 ଯେ କେତେ ହେଇଯିବ? 150 ମାଇନସ୍ 10 ମିଶିଲେ କ'ଣ ହେଇଯିବ ନା 140। ତ ମୋଟ ଉପଯୋଗିତା ଯେଉଁଗୁଡ଼ା ଅଛି, ଏ ସୀମାନ୍ତ ଉପଯୋଗିତା ଗୁଡ଼ିକର ସମଷ୍ଟିକୁ ମୋଟ ଉପଯୋଗିତା ବୋଲି କୁହାଯାଏ। ଯେତେ ଗୁଡ଼ିଏ ଅଛି ସୀମାନ୍ତ ଉପଯୋଗିତା, ତାକୁ ତ ମିଶାଇ ଦେବ। ଧର ଏଇଟାରେ ଏଇଟା ମିଶିବ, ତାପରେ ତୁମର ବାହାରିବ କ'ଣ? 90। ତାପରୁ ସେମିତି 90ରେ 30 ମିଶିବ 120, 120ରେ 20 ମିଶିବ 140। ଏଇଭଳିଆ ସୀମାନ୍ତ ଉପଯୋଗିତା ଯଦି ଆମେ ମିଶାଇ ଚାଲିବା, ଆମକୁ ମୋଟ ଉପଯୋଗିତା ମିଳି ମିଳି ଚାଲିବ ପ୍ରତ୍ୟେକଟି ଏକକରେ। ବୁଝିପାରିଲ? ତେଣୁ ମୁଁ ଆଉ ଥରେ କହିଦେଉଛି, ସୀମାନ୍ତ ଉପଯୋଗିତା କାହା କୁହନ୍ତି ନା ଯେତେବେଳେ ଆମେ ଗୋଟେ ଜିନିଷକୁ ଭକ୍ଷଣ କରନ୍ତି କିମ୍ବା କନଜମ୍ପସନ୍ କରନ୍ତି କି ଉପଭୋଗ କରନ୍ତି, ତାହେଲେ ଯେତିକି ୟୁଟିଲିଟି ମିଳେ ତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ମନେକର ଗୋଟେ ରସଗୋଲା ଖାଇଲେ ଆମେ 50 ୟୁଟିଲିଟି ମିଳିଲା, ତ ସେଇଟା ହେଲା ସୀମାନ୍ତ 50। ତ ମୋଟ ଉପଯୋଗିତା କାହା କହିବା? ଯେତେ ସୀମାନ୍ତ ଉପଯୋଗିତା ମିଳିବ, ସବୁକୁ ମିଶିଲେ ମୋଟ ଉପଯୋଗିତା। ପ୍ରଥମ ଖାଇଲେ ଆମେ 50 ମିଳିଲା, ମୋଟ ଉପଯୋଗିତା 50। ଦ୍ୱିତୀୟ ଖାଇଲେ 40 ମିଳିଲା, ମୋଟ ଉପଯୋଗିତା 50, ଇଏ 50, ଇଏ 40 ମିଶିକି 90। ତୃତୀୟ ଖାଇଲେ 30 ମିଳିଲା, ତ ଇଏ 90, 30, 120। ତ ମୋଟ ଉପଯୋଗିତା ହେଉଛି ଯେତେ ଗୁଡ଼ିଏ ସୀମାନ୍ତ ଉପଯୋଗିତା ଅଛି ତାର ସମଷ୍ଟି ହେଲା। ତ ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା ବୁଝି ହେଇଥିବ ମୁଁ ଆଶା କରୁଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ଡିସ୍କସନ୍ କରିବା। ତ ଧନ୍ୟବାଦ।